କରୋନା କଟକଣା ପାଇଁ ଚଳିତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସାକୁ ବାରଣ କରିଛନ୍ତି ସରକାର। ସେଥିପାଇଁ ଯାଜପୁର ପବିତ୍ର ବୈତରଣୀ ନଦୀ ତଟ ଦଶାଶ୍ୱମେଧ ଘାଟ ମା ବିରଜା ମନ୍ଦିର ପରିସରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ ଯାଜପୁର ସହରରେ ଥିବା ଦଶାଶ୍ୱମେଧ ଘାଟ ଜଗନ୍ନାଥ ମନ୍ଦିର ପରିସର ଫାଙ୍କା ଫାଙ୍କା ରହିଛି। ପବିତ୍ର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଇବାକୁ ଆସିଥାନ୍ତି, କିନ୍ତୁ ଚଳିତ ବର୍ଷ ଏକତ୍ରିତ ହୋଇ ଡଙ୍ଗା ଭସାକୁ ବାରଣ କରାଯାଇଥିବା ବେଳେ ମନ୍ଦିରରେ ଦର୍ଶନ ମଧ୍ୟ ବନ୍ଦ କରାଯିବାକୁ ନିର୍ଦ୍ଦେଶ ରହିଛି, ଯାହାକି ଶ୍ରଦ୍ଧାଳୁ ମନକୁ ନିରାଶ କରିଛି। ଅନ୍ୟପଟେ ଛୋଟ ଛୋଟ ଦେବାଦେବୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ବେଉରିଆ। ପରମେଶ୍ୱର, ଯଦି କହିବା ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଯେଉଁ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ ଡଙ୍ଗା ଭସାଣ ପାଇଁ, କିନ୍ତୁ ଚଳିତ ବର୍ଷ ଯାହା କୋଭିଡ୍ କଟକଣା ରହିଛି ମନ୍ଦିର ପରିସରରେ ମଧ୍ୟ 144 ଧାରା ଜାରି କରାଯାଇଛି, ତେବେ ବର୍ତ୍ତମାନର ପରିବେଶ କିଭଳି ରହିଛି ଜାଣିବାକୁ ଚାହିଁବା ପରମେଶ୍ୱର। ଦେଖନ୍ତୁ ସ୍ୱପ୍ନା, ଏ ହେଉଛି ଯାଜପୁର ଜିଲ୍ଲାର ଯୋଉ ରହିଛି ପବିତ୍ର ନଦୀ ବୈତରଣୀ ନଦୀ ଦଶାଶ୍ୱମେଧ ଘାଟ। ସବୁଠୁ ବଡ କଥା ହେଉଛି ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁ ଡଙ୍ଗି ଭସିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ, ଏବଂ ଏଥିସହିତ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ ଏକ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ କୋଭିଡ୍ର କଟକଣା ରହିଛି ଚଳିତ ବର୍ଷ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଯୋଉ ମନ୍ଦିରଗୁଡ଼ିକ ରହିଛି ପ୍ରମୁଖ ମନ୍ଦିରଗୁଡ଼ିକ ରହିଛି ଜିଲ୍ଲାରେ ସେ ମନ୍ଦିରଗୁଡ଼ିକ ପାଖରେ 144 ଧାରାକୁ ବଳବତ୍ତର କରାଯାଇଛି। ଏଥିସହିତ ଯୋଉ ବୈତରଣୀ ତଟ ରହିଛି ସେଠି ମଧ୍ୟ 144 ଧାରାକୁ ବଳବତ୍ତର କରାଯାଇଛି, ଏବଂ କେବଳ ମନ୍ଦିର ଭିତରକୁ ପୂଜକମାନଙ୍କୁ ପୂଜା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଶ୍ରଦ୍ଧାଳୁମାନଙ୍କୁ ଆସିବା ପାଇଁ ଦିଆଯାଏ ନାହିଁ। ଆମ ସହିତ ଏଠିକାର ଯୋଉ ପୂଜକ ରହିଛନ୍ତି ଲକ୍ଷ୍ମୀ ଜଗନ୍ନାଥ ମନ୍ଦିରର ଯୋଉ ପୂଜକ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ନହେଲେ ଦେଖିବେ ପ୍ରତ୍ୟେକ ବର୍ଷ ଯୋଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ ଏଠାରେ, କିନ୍ତୁ ଚଳିତ ବର୍ଷ ଯୋଉ ପ୍ରକାର ଭାବରେ ପ୍ରଶାସନ ପକ୍ଷରୁ 144 ଧାରା କରାଯାଇଛି, ପୂର୍ବ ବର୍ଷ ମାନେ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ, କେତେ ସଂଖ୍ୟକ ଲୋକ ହୁଅନ୍ତି, ଏବଂ ଚଳିତ ବର୍ଷର କ'ଣ ସ୍ଥିତି ରହିଛି? ବର୍ତ୍ତମାନ ଏଇ ପ୍ରତିବର୍ଷ ଏଠି ହଜାର ହଜାର ଲୋକଙ୍କର ସବୁ ହେଉଛି ବୋଇତ ବଞ୍ଜାଣ ହୁଏ। ବୋଇତ ବଞ୍ଜାଣ ହେଇସାରିଲା ପରେ ସବୁ ବହୁ ଲୋକ ଜଗନ୍ନାଥ ଲକ୍ଷ୍ମୀଙ୍କ ଦର୍ଶନ ଯାଇ କରନ୍ତି ଯାଆନ୍ତି। କିନ୍ତୁ ଏଇ ଚଳିତ ବର୍ଷ ପାଇଁ କରୋନା କଟକଣା ପାଇଁ ଏଥିରୁ ସବୁ ଜିଲ୍ଲା ପ୍ରଶାସନ ସବୁ ବନ୍ଦ ବନ୍ଦ କରିଛନ୍ତି, ସେଥିପାଇଁ ବି ଖାଲି ଜଗନ୍ନାଥ ଲକ୍ଷ୍ମୀଙ୍କର ଏକ ନୀତିଗତ ପୂଜା ଅର୍ଚ୍ଚନା କରିକି ଆମେ ମନ୍ଦିରମାନଙ୍କରେ ବସିଛୁ, ଆଉ ଲୋକ ଏଠିକି ଘାଟକୁ କେହି ନାହାନ୍ତି। ଆଜ୍ଞା, କେବଳ ଏଥର କେମିତି ଦେଖୁଛନ୍ତି ଘାଟରେ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ହୋଇଥାନ୍ତି, ଚଳିତ ବର୍ଷ କେହି ଭକ୍ତ ଆସୁନାହାନ୍ତି, ଡଙ୍ଗି ଭସା ହଉନି, ଉତ୍ସବ ବି ମଧ୍ୟ ହଉନି, ତାକୁ କେମିତି ଦେଖୁଛନ୍ତି ଆଜ୍ଞା, କୋଭିଡ୍ କଟକଣା ଅନୁସାରେ କେମିତି ଦେଖୁଛନ୍ତି? ଜିଲ୍ଲା ପ୍ରଶାସନ କଥା ସମସ୍ତେ ମାନିଛନ୍ତି ଏଠି, ଆଉ ତେଣୁ ସେଥିପାଇଁ ବିଲକୁଲ ଟୋଟାଲି ବନ୍ଦ ଏଠି କିଛି ନାହିଁ, ଡଙ୍ଗା ବି ବୋଇତ ବଞ୍ଜାଣ ନାହିଁ କିମ୍ବା ଡଙ୍ଗା ଭସା ନାହିଁ, କେହି ଗୋଟେ ଭକ୍ତମାନେ ଏଠି ଆସୁନାହାନ୍ତି କି ଆସିନାହାନ୍ତି। ଆଉ ଆଜ୍ଞା, ଯୋଉ ପ୍ରତ୍ୟେକ ବର୍ଷ ଯେହେତୁ ପବିତ୍ର ନଦୀ ରହୁଛି ବୈତରଣୀ ନଦୀ ଏବଂ ଦଶାଶ୍ୱମେଧ ଘାଟ, ଏଠିକି କୋଉ କୋଉ ଅଞ୍ଚଳରୁ ଭାରତ କୋଉ କୋଉ ଅଞ୍ଚଳରୁ ସବୁ ଲୋକମାନେ ଆସିଥାନ୍ତି? ବହୁ ଦୂରରୁ ଏବଂ ବାହାର ଦେଶରୁ ବି ଆସନ୍ତି, ଏଥିରୁ ବୁଡ଼ ପକେଇ ଯାଆନ୍ତି, ଏବଂ ରାଜସ୍ଥାନରୁ ଆସନ୍ତି, ମହାରାଷ୍ଟ୍ରରୁ ଆସନ୍ତି, ଏବଂ ତେଲେଙ୍ଗାନାରୁ ଆସନ୍ତି, ସବୁଆଡ଼ୁ ଏ ଜାଗାକୁ ଆସନ୍ତି, ଆସିକି ସବୁ ବୁଡ଼ କରିକି ଏବଂ ଯାଆନ୍ତି, ଆସିକି ସବୁ ଫେରି ଯାଉଛନ୍ତି। ପ୍ରଶାସନ ଯାହା ସେ ଜାଣିନଥିଲେ, ତେଣୁ ସେ ଆସିବାରୁ ତାଙ୍କୁ ପ୍ରଶାସନ ମାନେ ପୋଲିସ ମାନେ ବାହାରକୁ ବିଦା କରିଦେଇଛନ୍ତି, ସେ ଏହା ଭିତରକୁ ଆସୁନାହାନ୍ତି ଆଉ ଯିଏ ଯିଏ ଆସୁଛନ୍ତି। ନିଶ୍ଚିତ ଭାବରେ ସ୍ୱପ୍ନା, ଯାହା ଆପଣ ଶୁଣୁଥିଲେ ଏ ଯୋଉ ଦଶାଶ୍ୱମେଧ ଘାଟ ରହିଛି ସମଗ୍ର ଅଞ୍ଚଳରେ 144 ଧାରାକୁ ବଳବତ୍ତର କରାଯାଇଛି, ଏଥିସହିତ ଯୋଉ ବିରଜା ମନ୍ଦିର ରହିଛି ସେଠି ମଧ୍ୟ 144 ଧାରାକୁ ବଳବତ୍ତର କରାଯାଇଛି। ସବୁଠୁ ବଡ଼ କଥା ହେଉଛି ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି, କାରଣ ଏହି ସମୟରେ କାର୍ତ୍ତିକ ପୂର୍ଣ୍ଣିମା ସମୟ ଯୋଉ ପବିତ୍ର ସମୟ ରହିଛି ସେଥିପାଇଁ ଏଠାରେ ମଧ୍ୟ ଅନେକ ପିଣ୍ଡ ଦାନ ଧର୍ମ ହୋଇଥାଏ, କିନ୍ତୁ ସେ ସବୁକୁ ଉପରେ ମଧ୍ୟ ବାରଣ ଆଉ ପାବନ୍ଦ ଲଗାଯାଇଛି, କାରଣ ସମଗ୍ର ଅଞ୍ଚଳରେ 144 ଧାରାକୁ ବଳବତ୍ତର କରାଯାଇଛି। ଏବଂ ଯୋଉ ମୁଖ୍ୟ କଥା ରହିଛି ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି ଏଇ ଜାଗା ଉପରେ, ବୋଇତ ବନ୍ଦାଣ ହେଇଥାଏ, ସକାଳୁ ସକାଳୁ ମଧ୍ୟ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥାଏ, ସେ ମଧ୍ୟ ବନ୍ଦ ରହିଛି। ସ୍ୱପ୍ନା, ନିଶ୍ଚିତ ଭାବେ ପରମେଶ୍ୱର ଆପଣ ଯେଭଳି ସୂଚନା ଦେଉଥିଲେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ପବିତ୍ର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଜିଲ୍ଲାର କୋଣ ଅନୁକୋଣ ହଜାର ହଜାର ଭକ୍ତ ଡଙ୍ଗା ଭସାଣ ପାଇଁ ଆସିଥାନ୍ତି, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସବୁକିଛି ଫିକା ପଡ଼ିଛି, ଏବଂ ଯାହା ଘାଟ ପରିସରରେ ମଧ୍ୟ 144 ଧାରା ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି। ଧନ୍ୟବାଦ ପରମେଶ୍ୱର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।